ଆମେ ଦାବି କରୁଛୁ କି ଆମ କଲେଜ କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ବହୁତ ବର୍ଷ ହେଲାଣି BPUT ଅଣ୍ଡରରେ ରହିଆସିଲାଣି, ଆଉ ଆମେ ଏହାର କନ୍ସିକ୍ୱେନ୍ସେସ୍ ମଧ୍ୟ ଭୋଗୁଛୁ ବହୁତ। ଆମର କଲେଜ ଇଣ୍ଡକ୍ଟ କରୁଛି ପିଲା ଯେଉଁମାନଙ୍କ ରାଙ୍କ ଅଲମୋଷ୍ଟ କେଉଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ସହିତ ସମାନ, କିନ୍ତୁ BPUT ଅଣ୍ଡରରେ ରହିବା ଯୋଗୁଁ ଆମର ରିସର୍ଚ୍ଚ ଫ୍ୟାସିଲିଟିଜ୍ ବଢ଼ିପାରୁନି, କ୍ଲବ୍ସ ଆମର ହେଇପାରୁନି, ଟିଚର୍ ରିକ୍ରୁଟମେଣ୍ଟ ପାଇଁ ବି BPUT ହସ୍ତକ୍ଷେପ କରୁଛନ୍ତି, ତା ଛଡ଼ା ବଜେଟ୍ ମଧ୍ୟ ଆଲୋକେସନ୍ ହେଇପାରୁନି, ସର୍ଟିଫିକେଟ୍ ପାଇଁ କି ଆମେ ଗଭର୍ଣ୍ଣମେଣ୍ଟର ରେଡ୍ ଟେପ୍ ଅଣ୍ଡରରେ ରହିଯାଉଛୁ। ତେଣୁ ଆମର ଦାବି ଗତ 10 ବର୍ଷ ହେଲାଣି ରହିଆସିଛି କି ଆମେ ୟୁନିଭର୍ସିଟି ହେବୁ ବୋଲି। 2014 ନିଷ୍ପତ୍ତି ନିଆ ହେଇଥିଲା କି CET କୁ ୟୁନିଭର୍ସିଟି କରାଯାଉ। 2016 ଗୋଟେ ଫ୍ରେଶ୍ ମେମୋରାଣ୍ଡମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଥିଲା। 2018 ଆମ କଲେଜରେ ଗୋଟେ ବଡ଼ ହଙ୍ଗର ଷ୍ଟ୍ରାଇକ୍ ହେଇଥିଲା, ଯେଉଁଥିରେ 2ଟା ଆମ ଆଲୁମିନି ହସ୍ପିଟାଲାଇଜ୍ ମଧ୍ୟ ହେଇଥିଲେ। ଆମର କଣ୍ଟିନ୍ୟୁଅସ୍ଲି ଡିମାଣ୍ଡ ରହିଆସିଛି, ଆଉ ଏ ମ୍ୟାଗ୍ନିଚ୍ୟୁଡ୍ ମଧ୍ୟ ସବୁଦିନ ବଢ଼ି ବଢ଼ି ଯାଉଛି, ପିଲାମାନଙ୍କ ଭିତରେ ଡିସାଟିସ୍ଫାକ୍ସନ୍ ମଧ୍ୟ ବଢ଼ୁଛି। ଆମର କେବଳ ଡିମାଣ୍ଡ ହେଉଛି କି CET କୁ ୟୁନିଭର୍ସିଟି କରାଯାଉ, କାରଣ ଏତେ ହାଇ ରାଙ୍କର ପିଲା ଯେଉଁଠି ଏତେ ପ୍ରତିଭାବାନ ପିଲା ଅଛନ୍ତି, ସେମାନେ BPUT ଅଣ୍ଡରରେ ରହିକି ତାଙ୍କ ଟ୍ୟାଲେଣ୍ଟକୁ ଏଇଟା ଗୋଟେ ଅସମ୍ମାନ ଜଣାଇବା ଏତିକି ସମ୍ମାନ ହେଉଛି, ତାଙ୍କ ଟ୍ୟାଲେଣ୍ଟ ଏଠି ୱେଷ୍ଟ ହେଇଯାଉଛି। ତେଣୁ ୟୁନିଭର୍ସିଟି ଆମକୁ ହେଲେ ଆମେ ଆମର ଅଟୋନମସ୍ରେ ଆମେ ୱାର୍କଆଉଟ୍ କରିପାରିବୁ, ଯଦିଓ ଆମେ ଅଟୋନମସ୍ ହେଇଯାଇଛୁ କିନ୍ତୁ ତଥାପି ଆମେ BPUT ଅଣ୍ଡରରେ ବହୁତ ଆମକୁ ଅଫିସ୍ ୱାର୍କ କରିବା ପାଇଁ ପଡ଼ୁଛି। ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି ସେ କଥା ଟିକେ ନିଶ୍ଚିତ ଭାବରେ ଉଠାଇବେ ବୋଲି, ସେ ଆମେ ଆଶାବାଦୀ ଅଛୁ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଆମର କଥା ଟିକେ ଉଠାଇବେ। ତାଙ୍କୁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ, ଆମର ଏଇଟା ବହୁତ ବର୍ଷ ହେଲା ଆମର ସଂଘର୍ଷ କରିଆସୁଛୁ, ଏଥର ମଧ୍ୟ ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ସେ ପୂରଣ କରିବେ ବୋଲି ଆମର ଆଶା ମଧ୍ୟ ରହିଛି।